ମୁଁ ଜାଣିଛି ବାବା ଏତେ ଆକ୍ସନ କରିବା ଦରକାର ନାହିଁ। ମୁଁ ଜାଣିଛି ମୋ ଆସିବାରେ ଲେଟ୍ ଲାଗି ତମେ ମୋ ଉପରେ ନିଶ୍ଚୟ ଲାଗିଛ। କଣ କରିବି କୋ ଗୀତା? ଆରେ ମତେ ବିଶ୍ୱାସ କର, ଏଠି ନା ଗୋଟିଏ ବି ଅଟୋ ରିକ୍ସା ମିଳିଲାନି। ଆମକୁ ବାଧ୍ୟରେ ଚାଲି ଚାଲିକା ଆଗ ଛକ ପର୍ଯ୍ୟନ୍ତ ଯିବାକୁ ପଡିଲା। ଆଉ ସେଠି ଏ ଦେଖୁଛ ନା କେମିତି ଘଡଘଡି ମାରୁଛି। ସମସ୍ତଙ୍କୁ ହାତ ଯୋଡି ନେହରା କଲି, କେହି ବି ମୋ କଥା ରଖିଦେଲି। ତା ଭିତରୁ ଜଣେ ଭାଇ ମୋ ରିକ୍ୱେଷ୍ଟ ରକ୍ଷା କରି ମୋ ସାଥରେ ଆସିଛନ୍ତି। ଆସ ଗୀତା ଆସିଯିବ। তুমি କାନ୍ଦୁଛ? ତମର କଣ ହେଇଛି କୁହ ଗୀତା? କାନ୍ଦୁଛ ତମେ କଣ ପାଇଁ? ପ୍ଲିଜ ଗୀତା କୁହ ତମର କଣ ହେଇଛି ଗୀତା? ବୈଶାଖ ମାସ ଝୋଳ ଖରାରେ ମଣିଷ କେବେ ପଡି ଯାଇନି, କିନ୍ତୁ ମୁଁ ଏ ବୈଶାଖ ମାସ ଘର ପୋଡା ହୋଇ ସାରିଛି। এই গীতাକୁ ପୋଡ଼ା ହବ ପାଇଁ ଆଉ ବେଶୀ କାଠ ଦରକାର ହବନି।